ପିଲାମାନେ ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ସୁନ୍ଦର ଗପଟିଏ ପଢିବା। ଆଚ୍ଛା କହିଲ ପିଲାମାନେ, ସେ ଗପଟିର ନାଁ କ'ଣ? ସେ ଗପଟିର ନାଁ ହେଉଛି ବୁଲା କୁକୁରର ଭାଗ୍ୟ। ତ ପିଲାମାନେ ଏଇ ଗପଟିକୁ ଆଜି ଆମେ ପଢିବା। ତ ପିଲାମାନେ ତା ପୂର୍ବରୁ ତମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅ। ତ ପିଲାମାନେ ପ୍ରତ୍ୟେକ ଦିନ ଏଇଭଳି ଗୋଟିଏ ଲେଖାଏଁ ତମାନେ ଗପ ଶୁଣି ପାରିବ। ତ ପିଲାମାନେ ଆମେ ଆଜି ପଢିବା କ'ଣ ନା ବୁଲା କୁକୁରର ଭାଗ୍ୟ। ବୁଲା କୁକୁରର ଭାଗ୍ୟ। ଗୋଟିଏ ଗାଁରେ ଚାଷୀଟିଏ ଥାଏ। ସେ 2ଟା ବଳଦ, ଗୋଟିଏ ଗାଈ, 2ଟା ଛେଳି, 2ଟି ମେଣ୍ଢା ଓ 5ଟା କୁକୁଡ଼ା ରଖିଥାଏ। ତ ପିଲାମାନେ ଗୋଟିଏ ଗାଁରେ ଚାଷୀଟିଏ ଥାଏ। ସେ କ'ଣ କରିଥାଏ ନା 2ଟା ବଳଦ, ଗୋଟିଏ ଗାଈ, 2ଟା ଛେଳି, 2ଟି ମେଣ୍ଢା ଏବଂ 5ଟା କୁକୁଡ଼ା ରଖିଥାଏ। ଚାଷୀ ଦିନେ ତାର ଗୋଟିଏ ସାଙ୍ଗ ଘରକୁ ଭୋଜି ଖାଇବାକୁ ଯାଇଥାଏ। ତ ପିଲାମାନେ ସେ ଚାଷୀଟି କ'ଣ କଲା, ଦିନେ ତାର ସାଙ୍ଗ ଘରକୁ ଭୋଜି ଖାଇବାକୁ ଯାଇଥାଏ। ଖାଇସାରି ଅଇଁଠା ପତ୍ର ଫୋପାଡ଼ିବାକୁ ଯାଇ ଦେଖିଲା ସେଠି 6ଟା କୁକୁର ଟଣା ଓଟରା କରି ଅଇଁଠା ପତ୍ର ଚାଟିବାରେ ଲାଗିଛନ୍ତି। ତ ପିଲାମାନେ ସେ ଚାଷୀ ଜଣକ ଭୋଜି ଖାଇବାକୁ ଯାଇଥିଲା। ଭୋଜି ଖାଇସାରି ଦେଖିଲା କ'ଣ ନା ସେ ଯେତେବେଳେ ଅଇଁଠା ପତ୍ର ଫୋପାଡ଼ିବାକୁ ଯାଇ ଦେଖିଲା ସେଠି 6ଟା କୁକୁର ଟଣା ଓଟରା ଲାଗୁଛନ୍ତି। ତ କ'ଣ ପାଇଁ ପିଲାମାନେ ନା ଅଇଁଠା ପତ୍ର ଚାଟିବାରେ ଲାଗିଛନ୍ତି, ତା ସହିତ ଟଣା ଓଟରା ମଧ୍ୟ ଲାଗିଛନ୍ତି। ତାପରେ ପିଲାମାନେ ଦେଖିବା ଚାଷୀ ଜଣକ ଆଉ କ'ଣ ଦେଖିଲା। କୁକୁର ଗୁଡ଼ିକୁ ଦେଖି ଚାଷୀ ତା ସାଙ୍ଗକୁ ପଚାରିଲା, ତୁମ ଏଇ ହତା ଭିତରେ ଏତେ କୁକୁର? ଚାଷୀର ସାଙ୍ଗ କହିଲା, ଏ 6ଟା ଯାକ ମୋର ଏବଂ ସେଗୁଡ଼ିକ ଗୋଟିଏ ପରିବାର। ତ ପିଲାମାନେ ଯେହେତୁ ବହୁତ ଗୁଡ଼ିଏ କୁକୁର ଟଣା ଓଟରା ଲାଗୁଥିବାର ଦେଖି ସେ ଯୋଉ କୃଷକ ବା ଚାଷୀ ଜଣକ ତାର ସାଙ୍ଗକୁ ପଚାରିଲା, ତୁମ ଏଇ ହତା ଭିତରେ ଏତେ କୁକୁର? ଚାଷୀର ସାଙ୍ଗ ସେଠୁ କ'ଣ କହିଲା ନା ଚାଷୀର ସାଙ୍ଗ ଜଣକ କହିଲା, ଏ 6ଟା ଯାକ ମୋର ଏବଂ ସେଗୁଡ଼ିକ ଗୋଟିଏ ପରିବାର। ସାଙ୍ଗର କଥା ଶୁଣି ଚାଷୀ ହସିଲା। ହସିକି କହିଲା, ଦେଖ ଏସବୁ ଗୋଟିଏ ପରିବାର, ତଥାପି ନିଜ ନିଜ ଭିତରେ ଟଣା ଓଟରା କେମିତି ହେଉଛନ୍ତି। ଚାଷୀ ସାଙ୍ଗ କହିଲା, କୁକୁର ପ୍ରକୃତି ଏମିତି। ତ ପିଲାମାନେ ସେଇଠୁ କ'ଣ ହେଲା, ଚାଷୀ ଜଣକ କ'ଣ କହିଲା, ସେମାନେ ଗୋଟିଏ ପରିବାର ହେଇକି ଏମାନେ କଜିଆ ଲାଗୁଛନ୍ତି। ତ ସେଇଠୁ ଚାଷୀର ସାଙ୍ଗ ଜଣକ କ'ଣ କହିଲା ନା କୁକୁର ପ୍ରକୃତି ଏମିତି, ଯୁଦ୍ଧ କରିବାକୁ ଏକାଠି ଲାଗିଯିବେ। ମାଙ୍କଡ଼ଟିଏ ଦେଖିଲେ ଏକାଠି ଗୋଡ଼େଇବେ, ଏକାଠି ଶୋଇବେ, ଏକାଠି ରହିବେ, କିନ୍ତୁ ଖାଇବା ବେଳେ ନିଜ ନିଜ ଭିତରେ ଝଗଡ଼ା ଲାଗିବେ। ତ ପିଲାମାନେ ତମାନେ ଗାଁରେ ମଧ୍ୟ କୁକୁରମାନଙ୍କୁ ଦେଖିଥିବ, ସେମାନେ ଚୋର ସାଙ୍ଗରେ ହିଁ ଗୋଡ଼େଇବେ। ଗୋଟିଏ ମାଙ୍କଡ଼କୁ ଦେଖିଲେ ସାଙ୍ଗ ହୋଇକି ଏକାଠି ଗୋଡ଼େଇବେ, ଏକାଠି ଶୋଇବେ, ଏକାଠି ରହିବେ, କିନ୍ତୁ ଖାଇଲା ବେଳେ ସେମାନେ ନିଜ ନିଜ ଭିତରେ ଝଗଡ଼ା ଲାଗିଥାନ୍ତି। ତ ଏଠି ସେହିଭଳି କୁକୁରମାନେ କ'ଣ କରିଛନ୍ତି ନା ଖାଇବା ପାଇଁ ସେମାନେ ନିଜ ନିଜ ଭିତରେ କଳି ଲାଗିଛନ୍ତି। ତ ପିଲାମାନେ ଦେଖିବା ଏବେ ତାପରେ କ'ଣ ହେଲା। ଏମାନେ ଯେତେ ଖାଇଲେ ବି ଲୋଭ ଛାଡ଼ନ୍ତିନି, କିନ୍ତୁ ଘର ଜଗିବାରେ ଭାରି ବିଶ୍ୱାସୀ। ଟିକିଏ ଡାକିଲେ ପାଖକୁ ଆସିଯିବେ, ତେଣୁ ଏଗୁଡ଼ିକୁ ଖାଇବାକୁ ଦେଇ ରଖିଛି। ତ ପିଲାମାନେ ସେଇଠୁ ଚାଷୀର ସାଙ୍ଗ ଜଣକ କ'ଣ କହୁଛନ୍ତି ନା ଏମାନେ ଯେତେ ଖାଇଲେ ବି ଲୋଭ ଛାଡ଼ିବେନି, କିନ୍ତୁ ଘର ଜଗିବାରେ ଭାରି ବିଶ୍ୱାସୀ। ସେମାନେ ଘର ଜଗନ୍ତି, ଟିକିଏ ଡାକିଲେ ପାଖକୁ ଆସିଯିବେ, ଏଣୁ ଏଗୁଡ଼ିକୁ ଖାଇବାକୁ ଦେଇ ମୁଁ ରଖିଛି। ସେଇଠୁ ଚାଷୀ ଜଣକ କହିଲା, ମୁଁ କେତେ ଜୀବ ପୋଷୁଛି, ହେଲେ ମୋର କୁକୁର ନାହିଁ। ମୁଁ ଗୋଟିଏ କୁକୁର ନେବାକୁ ଭାବୁଛି। ତ ପିଲାମାନେ ଚାଷୀ ଜଣକ ସେଇଠୁ କ'ଣ କହିଲା ନା ମୁଁ କ'ଣ କେତେ ଗୁଡ଼ିଏ ଜୀବକୁ ପୋଷୁଛି, ହେଲେ ମୋର ପାଖରେ କୁକୁର ନାହିଁ। ମୁଁ ଗୋଟିଏ କୁକୁର ନେବାକୁ ଭାବୁଛି, ହେଲେ ନେବି କେମିତି? ଚାଷୀର ସାଙ୍ଗ ସେଇଠୁ କହିଲା, କୁକୁରକୁ ଦେଖୁଛ, ଇଏ ସବୁଠୁ ଖାଦ୍ୟ ଲୋଭୀ। ତ ପିଲାମାନେ ଯେହେତୁ ସେମାନେ ଅଇଁଠା ପତ୍ର ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି, ସେଇଠୁ ଚାଷୀର ସାଙ୍ଗ ଜଣକ କ'ଣ କହୁଛି ନା କୁକୁର ହେଉଛି ଖାଦ୍ୟ ଲୋଭୀ, ଏଣୁ ତୁମେ ଖାଦ୍ୟ ଲୋଭ ଦେଖେଇ ନେଇଯାଇପାରିବ। ତ ସେଇଠୁ କ'ଣ ହେଲା ପିଲାମାନେ, ଚାଷୀ ଗୋଟିଏ ବିସ୍କୁଟ ପ୍ୟାକେଟଟି ଆଣି ଗୋଟିଏ କୁକୁର ଆଗରେ ଗୋଟିଏ ଗୋଟିଏ ବିସ୍କୁଟ ପକେଇ ନେଇଗଲା ତା ଘର ପାଖକୁ। ତ ପିଲାମାନେ ଯେହେତୁ କୁକୁରମାନେ ଖାଦ୍ୟ ଲୋଭୀ, ଚାଷୀ ଜଣକ ମଧ୍ୟ ସେ ଘରକୁ ଗୋଟିଏ କୁକୁର ନେବା ପାଇଁ ଚାହୁଁଥିଲା। ସେଇଠୁ ସେ ଦୋକାନରୁ ପ୍ୟାକେଟ ବିସ୍କୁଟ କିଣିଲା, ତା ଆଗରେ ଖଣ୍ଡିଏ ଖଣ୍ଡିଏ ବିସ୍କୁଟ ପକାଇ ତାକୁ ତା ଘର ପାଖକୁ ନେଇଗଲା। ଚାଷୀ ତାର ଘରେ କୁକୁରକୁ 4 ଦିନ ଭଲ ଖାଇବାକୁ ଦେଲା। ତ ପିଲାମାନେ ଚାଷୀ ଜଣକ କ'ଣ କଲା ନା ତା ଘରେ 4 ଦିନ କୁକୁରକୁ ଭଲ ଭାବରେ ଖାଇବାକୁ ଦେଲା। କୁକୁରଟି ତାର ଘରେ ରହି ଘର ଜଗେ। ତ ପିଲାମାନେ କୁକୁରଟି କ'ଣ କରେ ନା ତାର ଘର ମଧ୍ୟ ଜଗିଲା। ୟା ଭିତରେ କୁକୁର ସବୁ ବଳଦ, ଗାଈ, ଛେଳି, ମେଣ୍ଢା ଓ କୁକୁଡ଼ା ସବୁ ଚିହ୍ନିଗଲା।
ପିଲାମାନେ ଯେହେତୁ କୁକୁରଟି ତାଙ୍କ ଘରେ ଏତେ ଦିନ ରହିଲା, ତାପରେ ସେ କ'ଣ କଲା ନା ସବୁ ବଳଦ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ସବୁ ଚିହ୍ନିଗଲା। ତ ପିଲାମାନେ ଯେହେତୁ ସେ ଚାଷୀ ଜଣକ ଘରେ ରହିଲା, ଚାଷୀ ଜଣକ ଘରେ ବଳଦ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଏସବୁ ଥିଲେ। ସେ କୁକୁର ସେଇଠୁ ରହିବାରୁ ସେଠୁ ସମସ୍ତଙ୍କୁ ଚିହ୍ନିଗଲା। ହେଲେ ଦିନେ ଗୋଟିଏ କୁକୁଡ଼ାକୁ ବିଲୁଆଟିଏ ନେଇ ଖାଇଦେଲା। ଚାଷୀ ମନ ଦୁଃଖ କରି ବସିଛି। କୁକୁର ତାର ଲାଞ୍ଜ ହଲେଇ ଆସି ତା ପାଖରେ ପହଞ୍ଚିଗଲା। ତ ପିଲାମାନେ କ'ଣ ହେଲା ନା ଏହି କୁକୁର ଜଣକ ସେମାନଙ୍କୁ ଜଗିଥିବା ସମୟରେ ଦିନେ କ'ଣ ହେଇଛି ନା କୁକୁଡ଼ାକୁ ଗୋଟିଏ ଆସି ବିଲୁଆଟିଏ ନେଇ ଖାଇଦେଲା। ଚାଷୀ ସେଠୁ ବହୁତ ମନ ଦୁଃଖ କଲା। ସେଇ ସମୟରେ କୁକୁର ତାର ଲାଞ୍ଜ ହଲେଇ ଆସି ତା ପାଖରେ ପହଞ୍ଚିଗଲା। ତ ପିଲାମାନେ ଦେଖିବା ତାପରେ କ'ଣ ହେଲା। ଚାଷୀର ରାଗ ବଢିଗଲା ଏବଂ କହିଲା, ତତେ ଏତେ ଖାଇବାକୁ ଦଉଛି, ତୁ ବିଲୁଆକୁ ଜଗିଲୁନି, ତତେ ଦଉଛି ରହ। ତ ପିଲାମାନେ ଯେହେତୁ ଚାଷୀର କୁକୁଡ଼ାକୁ ବିଲୁଆ ଖାଇଦେଇଛି, ସେଇ ସମୟରେ ଚାଷୀଟି ମନ ଦୁଃଖ କରି ବସିଛି। ସେଇ ସମୟରେ ହଠାତ୍ ବୁଲା କୁକୁରଟି କ'ଣ କରିଛି ନା ଲାଞ୍ଜ ହଲେଇ ଆସି ତା ପାଖରେ ପହଞ୍ଚିଗଲା। ଚାଷୀର ରାଗ ସେଇଠୁ ବଢିଗଲା ଏବଂ ତାକୁ କ'ଣ କହିଲା, ତତେ ଏତେ ଖାଇବାକୁ ଦଉଛି, ତୁ ବିଲୁଆକୁ ଜଗିଲୁନି, ତତେ ଦଉଛି ରହ। ତ ପିଲାମାନେ ତାପରେ ଦେଖିବା ଚାଷୀଟି କ'ଣ କଲା। ଏ କଥା କହି ଏକ ରସି ଆଣି କୁକୁରକୁ ଗୋଟିଏ ଖୁଣ୍ଟରେ ବାନ୍ଧିଦେଲା। ତଥାପି କୁକୁର ତାର ଲାଞ୍ଜ ହଲଉଥାଏ। କୁକୁରର ଲାଞ୍ଜ ହଲା ଦେଖି ଚାଷୀ ଗୋଟିଏ ଗଛ କଟା କଇଁଚି ଆଣି କୁକୁରର ଲାଞ୍ଜକୁ କାଟିଦେଲା। ତ ପିଲାମାନେ ଚାଷୀ ଜଣକ ଏତେ ରାଗିଥିଲା ଯେ ଏ କଥା କହି ଏକ ରସି ଆଣି କୁକୁରକୁ ଗୋଟିଏ ଖୁଣ୍ଟରେ ବାନ୍ଧିଦେଲା। ତାପରେ ସେ କ'ଣ କଲା, ତଥାପି ଯେହେତୁ ତାର କୁକୁରର ଲାଞ୍ଜ ଅଛି, ସେ ଲାଞ୍ଜ ହଲାଇବାକୁ ଲାଗିଲା। ଆଉ ଏ ଲାଞ୍ଜ ହଲା ଦେଖିକି ଚାଷୀ ଜଣକ ଆହୁରି ବହୁତ ଜୋରେ ଲାଗିଗଲା। ରାଗିଯାଇ ପିଲାମାନେ କ'ଣ କଲା ନା କୁକୁରର ଲାଞ୍ଜ ହଲା ଦେଖି ଚାଷୀ ଗୋଟିଏ କ'ଣ ଗଛ କଟା କଇଁଚି ଆଣି କୁକୁରର ଲାଞ୍ଜକୁ କାଟିଦେଲା। କୁକୁରଟା କେଁ କେଁ ହୋଇ ଚାଲିଥାଏ। ତ ପିଲାମାନେ ଯେହେତୁ କୁକୁରର ଲାଞ୍ଜକୁ ଚାଷୀ ଜଣକ କାଟିଦେଲା, ଯେହେତୁ ତାକୁ ବହୁତ କଷ୍ଟ ହେଇଥିବ, ସେଥିପାଇଁ ସେ କେଁ କେଁ ହୋଇ ଚାଲିଥାଏ। କେତେ ସମୟ ଗଲା ପରେ ଚାଷୀର ରାଗ ଟିକେ ଥମିଯିବା ପରେ କୁକୁରକୁ କିଛି ଖାଦ୍ୟ ଆଣି ଦେଲା। ତ ପିଲାମାନେ କିଛି ସମୟ ବିତିଗଲା ପରେ ଚାଷୀର ରାଗ ଥମିଯିବା ପରେ ସେ କୁକୁରକୁ କିଛି ଖାଦ୍ୟ ଆଣି ଦେଲା। କୁକୁର ଖାଇଲା ସିନା, ହେଲେ ସେମିତି କେଁ କେଁ ହଉଥାଏ। ତ ପିଲାମାନେ ଯେହେତୁ କୁକୁରର ଲାଞ୍ଜ କଟା ଯାଇଛି, ତାକୁ ବହୁତ ଜୋରେ କଷ୍ଟ ହଉଛି, ସେ ସେଇ ଖାଦ୍ୟକୁ ଖାଇଲା ସିନା, ହେଲେ ସେଇଭଳି କେଁ କେଁ ମଧ୍ୟ ହଉଥାଏ। କୁକୁରକୁ ଖୁଣ୍ଟରୁ ଖୋଲିଦେବା ପରେ କୁକୁର ସେଇଠି ପଡ଼ି ରହି ଘର ଜଗୁଥାଏ। ଚାଷୀ ଭାବିଲା ଯେ ଏବେ କୁକୁର ଠିକ୍ ଶିକାରୀ ହୋଇଯାଇଛି। ତ ପିଲାମାନେ ଯେହେତୁ ଚାଷୀ ଜଣକ କୁକୁରକୁ ଖୁଣ୍ଟରୁ ଖୋଲିଦେବା ପରେ କୁକୁରଟି ସେଇଠି ପଡ଼ି ରହି ଘର ଜଗୁଥାଏ। ଚାଷୀ ଜଣକ ଭାବିଲା କୁକୁରଟି କ'ଣ ଠିକ୍ ସାଇଜ୍ ହୋଇଯାଇଛି ହେଲା, ଏଣିକି ବିଲୁଆ କି ଚୋର କେହି ତା ଘର ପାଖକୁ ଆସିବେନି। ତ ଚାଷୀ ଜଣକ ଭାବିଲା କ'ଣ ନା କ'ଣ ବିଲୁଆ କି ଚୋର କେହି ତା ଘର ପାଖକୁ ଆଉ ଆସିବେ ନାହିଁ, କି ତା କୁକୁଡ଼ାକୁ କେହି ଖାଇବେ ନାହିଁ। କେଇଟା ଦିନ ଭିତରେ କୁକୁର ସବୁ ଜୀବମାନଙ୍କୁ ବି ଠିକ୍ ଜଗେ। ଅଳ୍ପ ଦିନ ଯାଇଛି, ଚାଷୀ ତାର ହଡ଼ା ବଳଦକୁ ବିକ୍ରି କରିଦେଲା। ତ ପିଲାମାନେ କୁକୁର ସେଇଦିନ ଠାରୁ ତାର ସବୁ ଜୀବମାନଙ୍କୁ କ'ଣ ଭଲ ଭାବରେ ଜଗେ। ଅଳ୍ପ କିଛି ଦିନ ଯାଇଛି, ତାର ହଡ଼ା ବଳଦକୁ ଚାଷୀ ବିକ୍ରି କରିଦେଲା। 2 ଦିନ ଯାଇଛି, ବାଛୁରୀ ବଡ଼ ହୋଇଯାଇଥିବାରୁ ବାଛୁରୀକୁ ବି ବିକିଦେଲା। ତ ପିଲାମାନେ ବାଛୁରୀଟି ବଡ଼ ହେଇଯିବାରୁ ବାଛୁରୀକି ମଧ୍ୟ ସେ ବିକିଦେଲା। ପୁଣି କିଛି ଦିନ ଭିତରେ ଛେଳି 2ଟା ଓ ମେଣ୍ଢା 2ଟା ଗୋଟିଏ ଦିନରେ ବିକିଦେଲା। ତ ପିଲାମାନେ ପୁଣି କିଛି ଦିନ ଯାଇଛି କି ନାହିଁ, ସେ ପୁଣି ଚାଷୀ ଜଣକ କ'ଣ କଲା ନା ଛେଳି 2ଟା ଆଉ ମେଣ୍ଢା 2ଟା ଗୋଟିଏ ଦିନରେ ମଧ୍ୟ ବିକିଦେଲା। ସେଦିନ ଚାଷୀ ଖୁସିରେ ଗୋଟିଏ କୁକୁଡ଼ା ରୋଷେଇ କରି ଖାଇଲା। ତ ପିଲାମାନେ ବିକ୍ରି କରିସାରିବା ପରେ ଚାଷୀ ଖୁବ୍ ଖୁସିରେ ଗୋଟିଏ କୁକୁଡ଼ାଟିଏ କ'ଣ କଲା ନା ରୋଷେଇ କରି ଖାଇଲା। ବାଛୁରୀ ବିକ୍ରି ହୋଇଥିବାରୁ ଗାଈର ଆଖିରେ ଲୁହ ଗଡ଼ୁଥାଏ। ହଳା ବଳଦ ବିକ୍ରି ହୋଇଥିବାରୁ ଆର ବଳଦ ବି ଭଲରେ ଖାଉନଥାଏ। ଏପଟେ କୁକୁଡ଼ା ଖାଇ ଚାଷୀ ଯେତେବେଳେ ତାର କଣ୍ଟା ଆଣି କୁକୁରକୁ ଦେଲା, କୁକୁର ଖାଦ୍ୟଲୋଭୀ ହୋଇଥିଲେ ବି ସେ କୁକୁଡ଼ା କଣ୍ଟା ଖାଇଲାନି। ତ ପିଲାମାନେ ବାଛୁରୀ ବିକ୍ରି ହୋଇଥିବାରୁ ଗାଈର ଆଖିରେ ଲୁହ ଶୁଖୁନଥାଏ। ହଳା ବଳଦ ବିକ୍ରି ହୋଇଥିବାରୁ ଆର ବଳଦ ବି ଭଲରେ ଖାଉନଥାଏ। ଏପଟେ କୁକୁଡ଼ା ଖାଇ ଚାଷୀ ଯେତେବେଳେ ତାର କଣ୍ଟା ଆଣି କୁକୁରକୁ ଦେଲା, କୁକୁର ଖାଦ୍ୟଲୋଭୀ ହୋଇଥିଲେ ବି ସେ କୁକୁଡ଼ା କଣ୍ଟା ଖାଇଲାନି। କୁକୁର ମନକୁ ମନ ଭାବିଲା ଯେ ଚାଷୀ କେଡ଼େ ସ୍ୱାର୍ଥପର। ଗାଈର କ୍ଷୀର ବନ୍ଦ ହୋଇଯିବା ପରେ ତା ଛୁଆକୁ ବିକିଲା। ବଳଦ ଠାରୁ ଉପକାର ପାଇଥିଲେ ବି ହଡ଼ା ହେଲା ପରେ ତାକୁ ବି ବିକିଲା। ତ ପିଲାମାନେ ଚାଷୀ ଜଣକ କୁକୁଡ଼ା ଖାଇସାରିବା ପରେ କୁକୁଡ଼ାର କଣ୍ଟା କୁକୁରକୁ ଦେଲେ ବି କୁକୁର ଖାଇଲାନି। କୁକୁର ସେଇଠୁ ମନେ ମନେ ସ୍ଥିର କଲା ଯେ ଏ ଚାଷୀ ଜଣକ କେତେ ସ୍ୱାର୍ଥପର। ଗାଈର କ୍ଷୀର ବନ୍ଦ ହେବା ପରେ ତା ଛୁଆକୁ ବିକିଲା। ବଳଦ ଠାରୁ ଉପକାର ପାଇଲେ ବି
ହଡ଼ା ହେଲା ପରେ ତାକୁ ବି ବିକିଦେଲା। ଛେଳି ମେଣ୍ଢା ରଖି ସ୍ନେହ କରୁଥିଲା, ହେଲେ ସୁବିଧା ଦେଖି ସେଗୁଡ଼କୁ ବି ବିକିଲା। ଶେଷରେ ରଖିଥିବା କୁକୁଡ଼ାକୁ ବି ମାରି ଖାଇଲା। ଏବେ ସେ ବୁଝିଗଲା ଯେ ଚାଷୀ ପ୍ରତି ଆଦର ଦେଖେଇବାକୁ ଯାଇ ଲାଞ୍ଜ ହଲାଉଥିଲା, ତାକୁ ବି କାଟିଦେଲା। ତ ପିଲାମାନେ କୁକୁର ମନେ ମନେ ବୁଝିଗଲା ଯେ ଚାଷୀ ଜଣକ ବହୁତ ସ୍ୱାର୍ଥପର। ଆଉ ସେ କ'ଣ ଭାବିଲା ନା ବଳଦ ଠାରୁ ଉପକାର ପାଇଲେ ବି ହଡ଼ା ହେଲା ପରେ ତାକୁ ବିକିଦେଲା। ଛେଳି ମେଣ୍ଢା ରଖି ସ୍ନେହ କରୁଥିଲା, ହେଲେ ସୁବିଧା ଦେଖି ସେଗୁଡ଼ିକୁ ବି ବିକିଦେଲା। ଶେଷରେ ରଖିଥିବା କୁକୁଡ଼ାକୁ ବି ମାରି ଖାଇଲା। ଏବେ ସେ ବୁଝିଗଲା ଯେ ଚାଷୀ ପ୍ରତି ଆଦର ଦେଖାଇବାକୁ ଯାଇ ଲାଞ୍ଜ ହଲଉଥିଲା, ତାକୁ ବି ସେ କାଟିଦେଲା। ବୁଲା କୁକୁରକୁ ଶିକାରୀ କରିବା ପାଇଁ ସେ ଭାବିଲା କେଉଁଦିନ ତାର ବି କାଳ ପୂରିଯିବ ଚାଷୀ ହାତରେ। ଏଣୁ ରାତିରେ ଚାଷୀ ଘର ଛାଡ଼ି ଲୁଚି ପଳାଇଲା। ତ ପିଲାମାନେ କୁକୁର ଜଣକ ଦେଖିଲା କ'ଣ ନା ଯେତେବେଳେ କୁକୁର ଦେଖିଲା ଚାଷୀ କ'ଣ ଗାଈ ଆଉ କ'ଣ ହଡ଼ା ବଳଦ ଆଉ ଛେଳି ମେଣ୍ଢା ଏ ସମସ୍ତଙ୍କୁ ବିକ୍ରି କରିଦେଲା, ଆଉ ନିଜର ସ୍ୱାର୍ଥ ପାଇଁ ସେ ରଖିଥିବା କୁକୁଡ଼ାକୁ ମଧ୍ୟ ମାରି ଖାଇଲା। ସେଇଠୁ କୁକୁର ମନେ ମନେ ଚିନ୍ତା କଲା ଯେ ତାକୁ ବି ସେ କେତେବେଳେ ଶିକାର କରିଦେବ। ଆଉ ସେ ଭାବିଲା କେଉଁଦିନ ତାର କାଳ ବି ପୂରିଯିବ ଚାଷୀ ହାତରେ। ଏଣୁ ସେ କ'ଣ କଲା, ସେ ଆଉ ଡେରି ନ କରି ରାତିରେ ଚାଷୀର ଘର ଛାଡ଼ି ଲୁଚି ପଳାଇଲା। ତ ପିଲାମାନେ ତାପରେ ଦେଖିବା ଏଇ ବୁଲା କୁକୁରର ଅବସ୍ଥା କ'ଣ ହେଲା। ସେ ଇଲାକା ଛାଡ଼ିବା ପରେ ସେ ଦୌଡ଼ି ଗୋଟିଏ ଛୋଟ ସହରରେ ପହଞ୍ଚିଲା। ଏପଟେ ତାକୁ ଭୋକ ହେଉଥାଏ। ତ ପିଲାମାନେ ସେ ଇଲାକା ଛାଡ଼ିବା ପରେ ସେ ଦୌଡ଼ି ଗୋଟିଏ ଛୋଟ ସହରରେ ପହଞ୍ଚିଲା। ଏପଟେ ତାକୁ ବହୁ ଜୋରେ ଭୋକ ହେଉଥାଏ। ହୋଟେଲ ପାଖରେ ପେଜ ଥୁଆ ହୋଇଥିବା ଦେଖି ଆଗ ପଛ କିଛି ନ ବୁଝି ପେଜ ଚାଟି ଚାଲିଲା। ତ ପିଲାମାନେ ହୋଟେଲ ପଛରେ ସେ ଦେଖିଲା କ'ଣ ନା କ'ଣ ପେଜ ଥୁଆଯାଇଛି। ସେଠୁ ସେ ଆଗ ପଛ କିଛି ନ ଭାବି ପେଜ ଚାଟିବାକୁ ଲାଗିଲା। ଯେହେତୁ ତାକୁ ବହୁ ଜୋରେ ଭୋକ ହେଉଥିଲା, ଏଇ ସମୟରେ ଗୋଟିଏ ଲୋକ ତା ଉପରେ ଫୁଟନ୍ତା ପାଣି ଢାଳିଦେଲା। ତ ପିଲାମାନେ ଗୋଟିଏ ଲୋକ, ନିଷ୍ଠୁର ଲୋକ କ'ଣ କଲା ନା ସେଇ ସମୟରେ ଫୁଟନ୍ତା ପାଣି ବା ଗରମ ପାଣି ଆଣି ତା ଉପରେ ଢାଳିଦେଲା। କୁକୁର କେଁ କେଁ ହୋଇ ଦୌଡ଼ିଲା ତ ଦୌଡ଼ିଲା। ତ ପିଲାମାନେ କୁକୁରଟି କ'ଣ କଲା, ଯେହେତୁ ତାକୁ ବହୁ ଜୋରେ କଷ୍ଟ ହେଉଥିବ, ସେଥିପାଇଁ ସେ କେଁ କେଁ ହେଇ ଦୌଡ଼ିଲା ତ ଦୌଡ଼ିଲା। ସେଠି ଛାଡ଼ି ଏଣେ ତେଣେ ବୁଲି ବୁଲି ଅଇଁଠା ପତ୍ର ଚାଟି ଚାଟି ବଞ୍ଚିଥାଏ। ତ ପିଲାମାନେ ସେଇଠୁ ଛାଡ଼ିବା ପରେ କ'ଣ କଲା ସେ ନା ଏଣେ ତେଣେ ବୁଲି ବୁଲି ଅଇଁଠା ପତ୍ର ଚାଟି ଚାଟି ସେଇଭଳି ବଞ୍ଚିଥାଏ। କିଛି ଦିନ ପରେ ତାର ଲୋମ ସବୁ ତା ଦେହରୁ ବାହାରିଗଲା। ତ ପିଲାମାନେ ଯେହେତୁ ତା ଉପରେ ଗରମ ପାଣି ପଡ଼ିଯାଇଥିଲା, ସେଥିପାଇଁ କିଛି ଦିନ ବିତିଗଲା ପରେ ତାର ଲୋମ ସବୁ ଦେହରୁ ବାହାରିଗଲା। ତ ପିଲାମାନେ ତାପରେ ଦେଖିବା ବୁଲା କୁକୁରର ଅବସ୍ଥା କ'ଣ ହେଲା। ସେ ଭାବୁଥାଏ ସେଇ ଚାଷୀ ଓ ଗରମ ପାଣି ଢାଳିଥିବା ଲୋକ କଥା ଏବଂ ମନକୁ ମନ ଭାବୁଥାଏ କେତେ ନିଷ୍ଠୁର ଏମାନେ, ସତରେ ଗୋଟିଏ ବୁଲା କୁକୁରର ଭାଗ୍ୟ କ'ଣ ହୋଇପାରେ। ତ ପିଲାମାନେ ସେଇ କୁକୁର ସେଇ ସମୟରେ ଭାବୁଥାଏ ସେ ଯୋଉ ଚାଷୀ ଜଣକ କଥା। ନିଜର ସ୍ୱାର୍ଥ ସରିଗଲେ ସେ କ'ଣ କରୁଥିଲା ନା ସମସ୍ତଙ୍କୁ ବିକ୍ରି କରିଦେଉଥିଲା। ସେ ଚାଷୀ କଥା ଭାବିବା ସମୟରେ ଗରମ ପାଣି ପକାଇଥିବା ସେ ଲୋକଟିର କଥା ମଧ୍ୟ ଭାବୁଥାଏ। ଆଉ ସେ ମନକୁ ମନ ଭାବୁଥାଏ ଏ ଲୋକମାନେ କେତେ ନିଷ୍ଠୁର, ସତରେ ଗୋଟିଏ ବୁଲା କୁକୁରର ଭାଗ୍ୟ କ'ଣ ହୋଇପାରେ। ଯଦି ତା ପ୍ରତି କେଉଁ ଲୋକର ଦୟାଭାବ ନ ଆସେ, ତେବେ ଏ ପ୍ରକାର ନିରୀହ ଜୀବମାନେ ବଞ୍ଚି ରହିବେ କି। ତ ପିଲାମାନେ ସତରେ ଯଦି କୌଣସି ନିରୀହ ଜୀବ ପ୍ରତି ଆମର ଦୟାଭାବ ନ ଆସେ, ଆମେ ଯଦି ତାଙ୍କ ଉପରେ ଏଇଭଳି ଅତ୍ୟାଚାର କରିବା, ତ ସେମାନେ ବଞ୍ଚିବେ କେମିତି। ତ ପିଲାମାନେ କୁକୁର ହଉ କିମ୍ବା ଯେକୌଣସି ପଶୁ ହଉ କିମ୍ବା ପକ୍ଷୀ ହଉ, କୋଉମାନଙ୍କ ଉପରେ ଏଇଭଳି ନିଷ୍ଠୁର ହେବା ଜମା ବି ଉଚିତ ନୁହେଁ। ତ ପିଲାମାନେ ତମମାନଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଥ୍ୟାଙ୍କ ୟୁ।